ବାହାରେ ହେଉଛି ବହୁତ ଜୋରେ ବର୍ଷା। ତ ଆମ ଝିଅ ଗୁଡୁ ଆଜି ଯାଇନି ସ୍କୁଲ। ତ ତାର ମନ କ'ଣ ହେଲା, ଆଜି ଆସିକି ମୋତେ କହୁଛି, ମମି ଆଉ ଆଜି ଚିକେନ୍ ଖାଇବାକୁ ମନ ହେଉଛି। ସିଏ ଏମିତି ଅର୍ଡ଼ର ଦିଏ ଯେତେବେଳେ ତାମିଲନାଡ଼ୁରେ ଥିଲୁ, କିନ୍ତୁ ଘରକୁ ଆସିଲା ପରେ ଏବେ ବି ମୋତେ କିଛି ବି କହିନଥିଲା। ତ ଆଜି ସେ କାହିଁକି କେଜାଣି ତା ମନ ହେଲା ଚିକେନ୍ ଖାଇବାକୁ। ତ ମୋତେ କହିଲା, ମମି ଆଜି ଚିକେନ୍ ଖାଇବା। ତ ମୁଁ ଡେରି ନ କରି ଚାଲିଗଲି ପତିଦେବଙ୍କୁ କହିବା ପାଇଁ। ତ କହିଲି, ସ୍ୱାମୀ ଆଜି ମନ ହେଉଛି ଆମ ଗୁଡୁର ଖାଇବା ପାଇଁ ଚିକେନ୍, ଯାଅ ଜଲ୍ଦି ଆଣିବ ଚିକେନ୍। ତ ସେ ଡେରି ନ କରି ଚାଲିଗଲି ବଜାର ଆଉ ନେଇ ଆସିଲି ଚିକେନ୍। ଚିକେନ୍କୁ ଅଦା ରସୁଣ ଛେଚା ଆଉ ପୋସ୍ତ ଚାରୁମଗଜ ଦେଇ କରିଦେଲି ଝୋଳ। ଝିଅ ମୋର ଖାଇଦେଇକି ହେଇଗଲା ଭାରି ଖୁସି। ଆପଣଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ହେବାକୁ ଜମା ବି ଭୁଲିବେନି। ବାଏ ବାଏ।